ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମାଳିକା କହି କା ମନରେ କଷ୍ଟ ଦେବା ବା ଭୟଭୀତ କରାଇବା ଏହି ସମାଜକୁ ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ଧର୍ମ ସଂସ୍ଥାପନା ବା ଚରଣ ପ୍ରାପ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ମନୁଶାସ୍ତ୍ରରେ ଉଲ୍ଲେଖ ଅଛି ଚାରି ଯୁଗର ପରମାୟୁ। ତନ୍ମଧ୍ୟରୁ ସତ୍ୟଯୁଗର ପରମାୟୁ 17,28,000, ତ୍ରେତୟା ଯୁଗର ପରମାୟୁ 12,92,000, ଦ୍ୱାପର ଯୁଗର ପରମାୟୁ 8,64,000, କଳିଯୁଗର ପରମାୟୁ 4,32,000। ଏ କଳିଯୁଗକୁ ଭୋଗ ହେଲାଣି 5121 ବର୍ଷ। ହେଲେ ସବୁ ଯୁଗରେ ପରମାୟୁ ସମ୍ପୂର୍ଣ୍ଣ ଭାବରେ ଭୋଗ ହେଇନଥିଲା। ହେଲେ କଳିଯୁଗକୁ ପରମାୟୁ ବା କଳିଯୁଗରେ କେତେ ଭୋଗ ହେବ? 5000 ବର୍ଷ। ଏଇ 5000 ବର୍ଷ ମଧ୍ୟରୁ ଏବେ ହେଲାଣି 5121 ବର୍ଷ। ଆପଣମାନେ କହିବେ, ବ୍ୟାସଦେବ ବା ମନୁ ଯାହା ଲେଖିଛନ୍ତି ଭୁଲ? ନାଇଁ ଆଜ୍ଞା, ତା ଭୁଲ ନୁହେଁ। ଠିକ କ'ଣ ନା, କଳି ସତ୍ୟ ସମର ସମୟରେ ଏକ ଯୁଗ ଥାଏ, ଯାହାକୁ କୁହାଯାଏ କ'ଣ ନା ଗୁପ୍ତ ଅନନ୍ତ ଯୁଗ। ସେଇ ଗୁପ୍ତ ଅନନ୍ତ ଯୁଗରେ କିଏ ଶାସନ କରନ୍ତି? ନା, ମୁଁ କହୁନି ବା ମୋ ନିଜସ୍ୱ କଥା ନୁହେଁ, ନା ବଳରାମ ରାଜା ହେବେ। ସେ ଗୁପ୍ତ ଅନନ୍ତ ଯୁଗ ମଧ୍ୟରେ ବଳରାମ ରାଜା ହେବେ। ବଳରାମ ଯେତେବେଳେ ରାଜୁତି ଛାଡ଼ି ଦେବେ ଶାସନ ଭାର କାହାକୁ? ନା କାହ୍ନୁକୁ। ସେତେବେଳେ ମହାପୁରୁଷ କହୁଛନ୍ତି କ'ଣ ନା, କେହି ବା ହେବେ ସାନ ସାନ, କେହି ବା ହୋଇବେ ବାମନ, ନାରୀଙ୍କ ମୁଖେ ହେବ ଦାଢ଼ି, ସପ୍ତ ବର୍ଷରେ ନାରୀ ଯେ ଋତୁମତୀ ହୋଇବ, ବାଳକା ଯୁବତୀ, ଯାମନ ଯାଠାଇ ମିଳିବ, ତାହାକୁ ପୀରତି କରିବ। ବହୁତ କଥା ଏମିତି ମାଳିକାର ଉଲ୍ଲେଖ ଅଛି। କହିଲେ, ଏକ ସୂର୍ଯ୍ୟ ଦେବେ, ସେହି ସପ୍ତ ସୂର୍ଯ୍ୟର ଆଲୋକ ଧରାପୃଷ୍ଠ ଯେବେ ବରଷିବ ଜ୍ୟୋତି ଅବାଜାଣ। କହିଲେ, ଏକ ସୂର୍ଯ୍ୟ ସପ୍ତ ସୂର୍ଯ୍ୟର ଆଲୋକ ସେତେବେଳେ ହେବ। କେତେବେଳେ? ନା, ଯେତେବେଳେ କଳି ଶେଷ ହବ ବା କଳି ସତ୍ୟର ଯେତେବେଳେ ସମର ହବ, ସେଇ ସମୟରେ କ'ଣ ହବ ନା, ଏଇ କଥା ଭୋଗ ହବ। ହେଲେ ବଳରାମ ଆମେ ଯଦି ଜାଣିବା ରାଜା ହେଇଛନ୍ତି କି ନ ହେଇଛନ୍ତି, ଆପଣମାନେ ଅନୁଭବ କରନ୍ତୁ। ହେଲେ ବଳରାମ ଯେବେ ରାଜା ହେବେ, ମହାପୁରୁଷ କହୁଛନ୍ତି, ସେବେଠାରୁ ବଳରାମ ଶାସନ ପରେ ଆସିବ କ'ଣ ନା ସତ୍ୟ। ସତ୍ୟ ଯେତେବେଳେ ଆସିବ, ସେ ବଳରାମ ଶାସନ ଭାରା ଛାଡ଼ି ସାରିଲା ପରେ ଗୋଟେ ମହାକଳି, ଯେମିତି ଦୀପ ଲିଭିଗଲେ ବହୁତ ଜୋରରେ ଜଳେ, ସେଇଭଳି ବଳରାମ ରାଜୁତି ସରିଲା ପରେ ଯେତେବେଳେ କାହ୍ନୁକୁ ଭାରା ଦେବେ, ସେଇ ମଧ୍ୟରେ ବା ସେଇ ସକାଳ ସମୟରେ ବା ସେଇ ସନ୍ଧ୍ୟା ସମୟରେ କ'ଣ ହେବ? ମହାପୁରୁଷ କହୁଛନ୍ତି ନା, ଏଇସବୁ ହବ। କେହି ବା ହୋଇବେ ସାନ ସାନ, କେହି ବା ହୋଇବେ ବାମନ, ନାରୀଙ୍କ ମୁଖେ ହେବ ଦାଢ଼ି, ସପ୍ତ ବର୍ଷେ ନାରୀ ଯେ ଋତୁମତୀ ହୋଇବ, ବାଳିକା ଯୁବତୀ, ଯାମନ ଯାଠାଇ ମିଳିବ, ତାହାକୁ ପୀରତି କରିବ, 20 ବର୍ଷ ହେବେ ବୁଢ଼ା ବୁଢ଼ୀ। ମହାପୁରୁଷ ଲେଖିଛନ୍ତି, 20 ବର୍ଷ ପିଲାଙ୍କ ପାଖରେ ଦେଖାଦେବ କ'ଣ ନା, ବୁଢ଼ା ବୁଢ଼ୀଙ୍କର ଯେଉଁ ଲକ୍ଷଣ, ସେଇ ଲକ୍ଷଣ ଆଜ୍ଞା ଦେଖାଦେବ। ଆପଣମାନେ ଦେଖିବେ ବା ଜାଣିବେ, ସେତେବେଳେ ଜାଣିବେ ଯେ କଳି ସତ୍ୟର ମହାସମର ଯୋଗ ଏବେ ଚାଲିଛି ବୋଲି ଅନୁଭବ କରିବେ। ବା ମାଳିକା କହି କାହାକୁ ଆମେ ଭୟଭୀତ କରିବା ଆମର ଲକ୍ଷ୍ୟ ନୁହେଁ, ବା କୌଣସି ଧର୍ମକୁ ନିନ୍ଦା କରିବା, କୌଣସି ଧର୍ମ ବିରୁଦ୍ଧରେ କହିବା ଇଏ ମାଳିକାର କଥା ଆମମାନଙ୍କର ନୁହେଁ। ହେଲେ ଆମର ଲକ୍ଷ୍ୟ ନା କ'ଣ ନା, ସତ୍ୟର ପ୍ରତିଷ୍ଠା ହେଉ ବା ଧର୍ମ ସଂସ୍ଥାପନା ହେଉ, ସମସ୍ତେ ସତ୍ୟ ମାର୍ଗରେ ଚାଲନ୍ତୁ, ଠିକ ବାଟ, ଠିକ ରାସ୍ତାରେ, ଠିକ ମାର୍ଗରେ ପରିଚାଳିତ ହୁଅନ୍ତୁ ନିଜକୁ ନିଜ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ବାବୁ ରାମଚନ୍ଦ୍ର ଦାସରେ, କଳିର ବିଭିନ୍ନ କଥା ବା ବିଭିନ୍ନ କଳୁଷିତ ସମାଜରେ ବିଭିନ୍ନ କଳୁଷିତ ଲୋକ ବିଭିନ୍ନ କଥା କହିବେ। ଆଜ୍ଞା, ଯେଉଁଠି ଭୟ ନାହିଁ ସେଠି ଭକ୍ତି ନାହିଁ। ଯେଉଁଠି ଭୟ ଅଛି ସେଇଠି ହିଁ ଭକ୍ତି ଅଛି। ଜାଣିବା କଥା ହେଉଛି ଏହିକି ଯେ ମହାପୁରୁଷ କହୁଛନ୍ତି ଯେତେ କଥା ଆମକୁ କ'ଣ ନା, ଯେତେବେଳେ ଏଇ ସବୁ କଥା ଲକ୍ଷଣ ମାନ ଦେଖାଯିବ, ସେତେବେଳେ ଜାଣିବୁ କ'ଣ ହବ ନା, କଳିର ପରମାୟୁ ଏବେ ସରିଲା ବୋଲି ତୁ ଜାଣିବୁ। ଆଉ କ'ଣ, ତାର କିଛି ବର୍ଷ ପରେ, 100 ବର୍ଷ ମଧ୍ୟରେ କ'ଣ ହେବ? ସତ୍ୟ ପ୍ରକାଶ ହେବ। ହେଲେ ଆପଣମାନେ ବୁଦ୍ଧି, ବିବେକୀ, ଜ୍ଞାନୀ, ପଣ୍ଡିତ, ଆପଣମାନେ ଚିନ୍ତା କରିବେ ବା ଏଇ କଥାକୁ ଜାଣନ୍ତୁ ଯେ କଳିଯୁଗକୁ ଏବେ 5121 ବର୍ଷ ହେଇଛି। କଳି ଯୁଗ ସରିଛି, ଏବେ ଗୁପ୍ତ ଅନନ୍ତ ଯୁଗ ଚାଲିଛି, ଯେଉଁ ଗୁପ୍ତ ଅନନ୍ତ ଯୁଗରେ ପ୍ରଭୁ ଲୀଳା କରୁଛନ୍ତି। ସେଇ ଲୀଳାମାନଙ୍କୁ ଆପଣମାନେ ବୁଝନ୍ତୁ, ଜାଣନ୍ତୁ ଆଉ ଜ୍ଞାନକୁ ଗ୍ରହଣ କରନ୍ତୁ। ଠିକ୍ ମାର୍ଗ, ଠିକ୍ ବାଟରେ ରୁହନ୍ତୁ।